ଆଜି ଆମେ ବନେଇବା ଅଣ୍ଡା ତରକାରୀ, ସେ ପୁଣି ବିନା ଅଣ୍ଡା। ଯୋଉଦିନ ଆପଣଙ୍କୁ ଅଣ୍ଡା ବନେଇକି ଖାଇବାକୁ ଇଚ୍ଛା ହବ କିନ୍ତୁ ବାର ନଥିବ କିମ୍ବା ଭେଜିଟେରିଆନ ମାନେ ଏଇ ରେସିପିକୁ ବନେଇକି ଖାଇପାରିବେ। ପ୍ରଥମେ ଆମେ ନେଇଛେ 2 ଚାମଚ ମଇଦା ସହିତ 1 ଚାମଚ କର୍ଣ୍ଣଫ୍ଲୋର ସହିତ କସୁରୀ ମେଥି, ଜୁଆଣି, ଲୁଣ, ବେକିଂ ସୋଡା, ତେଲ ଆଉ ପାଣି। ଭଲ ଭାବରେ ଚକଟିକି ଛୋଟ ଛୋଟ ଗୁଳା କରିକି 15 ମିନିଟ ପାଇଁ ଘୋରେଇକି ଛାଡ଼ିଦେବା। ତାପରେ ଆଉ ଗୋଟେ କଡ଼େଇ ନେଇକି ସେଥିରେ ପାଣି ଗରମ କରିବା ଆଉ ପାଣି ଗରମ ହେଇଗଲା ପରେ ସେଥିରେ ପକେଇବା ଲୁଣ, ହଳଦୀ, ଟିକେ ତେଲ ଆଉ ବେସନ। ତାକୁ 2-3 ମିନିଟ ଭଲସେ ଗୋଳେଇକି ବାହାର କରିନେବା। ଏବେ ଆମେ ଯୋଉ ମଇଦାକୁ ଛୋଟ ଛୋଟ ଗୁଳା କରିକି ରଖିଥିଲେ, ତାକୁ ବେଲି ନେବା। ଭିତରେ ବେସନକୁ ରଖିକି ତାକୁ ଅଣ୍ଡାର ସେପ୍ ଦେଇଦେବା। ଏମିତି ଆପଣ ସବୁ ଗୁଡାକ ବନେଇ ନେବେ। ତାପରେ ଗୋଟେ ପ୍ୟାନରେ ତେଲ ନେଇକି ତାକୁ ଛାଣି ନେବେ। ଆମେ ଅଦା, ରସୁଣ, ପିଆଜରେ ଟିକେ ପାଣି ଦେଇକି ବାଟି ନେବା। ଆପଣ ଯେତେବେଳେ ଅଣ୍ଡାଟାକୁ ଛାଣିବେ, ଆପଣ ଚାହିଁଲେ ତାକୁ ଟିକେ ଅଧିକ ସମୟ ଛାଣିକି କ୍ରଞ୍ଚି ବନେଇ ପାରିବେ, ନହେଲେ ତାକୁ ନର୍ମାଲ ବି ବନେଇ ପାରିବେ। ତାପରେ ଆମେ ଆଉ ଗୋଟେ ପ୍ୟାନରେ ନବା ଅଳ୍ପ ସୋରିଷ ତେଲ, ପକେଇବା ଜିରା। ଜିରା ଫୁଟିଗଲା ପରେ ସେଥିରେ ତେଜପତ୍ର ଆଉ ପିଆଜକୁ ପକେଇକି 1 ମିନିଟ ପାଇଁ ଭାଜି ନେବା। ଆମେ ସେଥିରେ ଟମାଟୋ ପକେଇବା, ଅଦା ରସୁଣ ପେଷ୍ଟ ଯୋଉ ବାଟିକି ରଖିଥିଲେ ପକେଇବା, ସହିତ ହଳଦୀ, ମିଟ୍ ମସଲା, ଚିକେନ ମସଲା, ଗରମ ମସଲା ଆଉ କାଶ୍ମୀରୀ ଚିଲି। ଏବେ ଆମେ ତାକୁ 2ରୁ 3 ମିନିଟ ପର୍ଯ୍ୟନ୍ତ ଭଲସେ କଷିବା ଆଉ ଦରକାର ହେଲେ ଆପଣ ମଝିରେ ମଝିରେ ଟିକେ ପାଣି ବି ଦେଇପାରିବେ। 2-3 ମିନିଟ କଷି ସାରିଲା ପରେ ଆମେ ତାକୁ ଘୋରେଇକି ପୁଣି 5 ମିନିଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଆଉ ତେଲ ପୁରା ଅଲଗା ହେଇଗଲାଣି। ଏବେ ଆମେ ଯେତିକି ଝୋଳ ରଖିବା, ସେଥିରେ ସେତିକି ପାଣି ଦେଇଦେବା। ତା ସହିତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଘୋରେଇକି 3 ମିନିଟ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ ପରେ ସେଥିରେ ପକେଇବା ଧନିଆ ପତ୍ର ଆଉ ଜିରା ପାଉଡର। ଏଇ ଧନିଆ ପତ୍ରଟା ଆମେ ବଡ ଧନିଆ ପତ୍ର ପକେଇଛୁ। ତା ସହିତ ଆମେ ଆଳୁ ଗୋଟାଏ ସିଝେଇକି କାଟିକି ରଖିଥିଲୁ ପକେଇଲୁ ଆଉ ଅଣ୍ଡାକୁ ବି ପକେଇଲୁ। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଏବେ ଆମେ ତରକାରୀକୁ ମାତ୍ର 1 ମିନିଟ ପାଇଁ ପୁଣି ଫୁଟେଇ ଦେବା। ତାପରେ ତରକାରୀକି ବାହାର କରିନେବା। ହେଇଗଲା ଆମର ଭେଜ ଅଣ୍ଡା ତରକାରୀ ରେଡି। ନିହାତି ଭାବରେ ଆର ଟେଷ୍ଟ ଅଣ୍ଡା ପରି ତ ଲାଗିବନି, କିନ୍ତୁ ଆର ଟେଷ୍ଟ ଟିକେ ୟୁନିକ୍ ଥିଲା ଆଉ ବହୁତ ବଢିଆ ଲାଗୁଥିଲା। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣେଇବେ।